Welcome come to Sampat Lab Chanel. Top down. କେମିତି ଲାଗୁଛି ଯେ ଜୋରେ ଗରମ ଲାଗୁଛି ନା କାହିଁକି ନା ଏଠି ତମର ଅମ୍ଳ ସହିତ ଧାତୁ ପ୍ରତିକ୍ରିୟା କରିବା ସମୟରେ ଉଜାନ ଗ୍ୟାସ ବାହାରିବା ସହିତ କିଛି ପରିମାଣର ତାପ ମଧ୍ୟ ଉତ୍ପନ୍ନ ହେଉଛି। ଆମର 2026-27 ଶିକ୍ଷାବର୍ଷର ଆଉ 10ମ ଶ୍ରେଣୀର ପ୍ରଥମ ପ୍ରାକ୍ଟିକାଲ ଲ୍ୟାବ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ପ୍ରଥମ ବିଷୟଟି ହେଉଛି ଭୌତିକ ବିଜ୍ଞାନର ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତାହେଲେ ସେଇ ବିଷୟରେ ଆମେ ପଢିଲେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ରାସାୟନିକ ପ୍ରତିକ୍ରିୟା କୋଉ କୋଉ ଗୁଣ ଧର୍ମ ବହନ କରିଥାଏ, ସେଥିରେ ଆମେ ପଢିଲେ ଯେ ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା ହୁଏ ବିଭିନ୍ନ ପ୍ରକାର ପ୍ରତିକାରକ ପରସ୍ପର ସହିତ ପ୍ରତିକ୍ରିୟା କରି ଉତ୍ପାଦ ସୃଷ୍ଟି କରନ୍ତି। ମାନେ ଏଥିରେ ତମର ଯୋଉ ପରିବର୍ତ୍ତନଟି ହୋଇଥାଏ ସେଟା ହେଉଛି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଆଉ ପଛକୁ ଫେରି ପାରେ ନାହିଁ। ଗୋଟେ ନୂତନ ଉତ୍ପାଦ ବା ନୂତନ ଜିନିଷଟେ ତିଆରି ହୁଏ, ତା ସହିତ ଆମର ରିଆକ୍ସନ ଯୋଉ ହବ ତାଥିରେ ଉତ୍ପାଦ ସୃଷ୍ଟି ହେବା ସହିତ କିଛି ପରିମାଣର ଗ୍ୟାସ ବି ଉତ୍ପନ୍ନ ହେଇପାରେ, ତାପ ବି ଉତ୍ପନ୍ନ ହେଇପାରେ ବା ଆଲୋକ ମଧ୍ୟ ଉତ୍ପନ୍ନ ହେଇପାରେ। ବୁଝିପାରିଲ? ତାହେଲେ ଏଇ ସବୁ ଗୁଣ ଥିଲେ ଆମେ କହିବା ଯେ ରାସାୟନିକ ପ୍ରତିକ୍ରିୟା ହେଲା। ତାହେଲେ ଗୋଟେ ରାସାୟନିକ ପ୍ରତିକ୍ରିୟାର ଆମେ ଏକ୍ସପେରିମେଣ୍ଟ ଆଜି କରିବା କଣ ନା ଗୋଟେ ଏସିଡ ସହିତ ଜିଙ୍କ ମେଟାଲ ବା ଧାତୁର ପ୍ରତିକ୍ରିୟା ଆମେ କରିବା। ମୋ ହାତରେ ତମେ ଦେଖିପାରୁଛ ଟେଷ୍ଟ ଟ୍ୟୁବ ହୋଲ୍ଡର। ଟେଷ୍ଟ ଟ୍ୟୁବରେ ମୁଁ କିଛି ପରିମାଣର ଡାଇଲ୍ୟୁଟ ହାଇଡ୍ରୋକ୍ଲୋରିକ ଏସିଡ ନେଇଛି, ଯୋଉଟା କି ଆମର ଏଇଟା ହେଉଛି ଆମର କନସେନ୍ଟ୍ରେଟେଡ ଫର୍ମରେ ଅଛି HCl ବା ହାଇଡ୍ରୋକ୍ଲୋରିକ ଏସିଡ। ତାକୁ ମୁଁ କଣ କରିଛି ନା ଲଘୁକରଣ କରି ଏଠି କିଛି ମାତ୍ରାରେ ଡାଇଲ୍ୟୁଟ ବା ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ନେଇଛି। ବର୍ତ୍ତମାନ এই ହାଇଡ୍ରୋକ୍ଲୋରିକ ଏସିଡ ଦ୍ରବଣରେ ଆମେ କଣ କରିବା ନା ଜିଙ୍କ ମେଟାଲ ବା ଜିଙ୍କ ଦାନା ପକାଇବା। ତାହେଲେ ଏଇଟା ଦେଖିପାରୁଛ ତମେ, ଏଇଟା ହେଉଛି ଜିଙ୍କ ମେଟାଲ, ତା ଭିତରେ ଆମର ଜିଙ୍କର ଧାତୁଟି ଅଛି। ବର୍ତ୍ତମାନ এই ଜିଙ୍କ ଧାତୁରୁ କିଛି ଆମେ ଏଇ ଟେଷ୍ଟ ଟ୍ୟୁବରେ ପକାଇବା ଏବଂ ସାଙ୍ଗେ ସାଙ୍ଗେ ଷ୍ଟପ୍ କର୍ଡଟିକୁ ତା ମୁହଁରେ ଲଗାଇ ବନ୍ଦ କରିଦେବା। देख मु जिंक मेटल टी ढालिबा संगे संगे गुरगुरी होगी आमर गोटे गैस उत्पन्न होउची, सेटा को बाहरिया को न दिया पई मु स्टॉप कर्टी को टेस्ट ट्यूब मुहरे दे दोउची। हो एटा जण धरो धरो एठी हाथ दियो। बर्तमान वो गैस की हमर बाहर से परीक्षा करबा, गोटे दियासिली जलाई ता मुहरे आमे देखाइबा। देखो दियासिली हमर पॉप साउंड करी बंद हो गला। एठी निया गोटे देखि पड़ुछो, देखि पड़ुछो ना नहीं? एटा कोन ना उज्जान गैस बाहरुची। आमे जानि छे उज्जान गैस निजे जळे, सेति पई आमे जते बळे दियासिली काठी लगेई ताको देखौ जे जते बळे नियाटी निजे जळुची। एथरो आमे जानले जे हमरो धातुटी अम्ल सहित प्रतिक्रिया करी उज्जान गैस बाहर करूची। अच्छा सोम ये टेस्ट ट्यूब को धरिलु ए छुईलु भल कि केम लागुछ जे जोरे गरम लागुछ ना काहेकि ना एठी तमर अम्ल सहित धातु प्रतिक्रिया करबा समय रे उज्जान गैस बाहरिबा सहित किछि परिमाण रो ताप मध्य उत्पन्न होछि।
ଆମର ଏଠି କଣ ହେଲା ନା Zn ବା ଜିଙ୍କ ଯେତେବେଳେ डाइल्यूट HCl ବା हाइड्रोक्लोरिक एसिड सहित प्रतिक्रिया कला हमर बाहर କରୁଛି କଣ जिंक क्लोराइड ZnCl2 प्लस हाइड्रोजन गैस H2।